ଫେଲ୍ ମାରିଲା ଗୁପ୍ତ ଚକ୍ରାନ୍ତ। ନିର୍ଭିରାମ ଖଣି କମ୍ପାନୀର ଗ୍ରାମସଭାକୁ ବିରୋଧ। ଜଙ୍ଗଲ ଅଧିଗ୍ରହଣ ଆଇନ ଅନୁସାରେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବେ ବ୍ୟବହାର ନିମନ୍ତେ ପ୍ରଭାବିତ ଗ୍ରାମବାସୀଙ୍କ ମତାମତ ନେବାର ନିୟମ ରହିଛି। ତେବେ ଯୋଡ଼ା ଖଣି ଅଞ୍ଚଳରେ ଗ୍ରାମସଭା ଓ ଜନଶୁଣାଣି ପ୍ରହସନ ହୋଇଥିବା ବେଳେ ଭୋଜି ଭାତ ଓ ଭିତିରି ବୁଝାମଣାରେ ଏହାକୁ ସଫଳ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଯୋଡ଼ା ଖଣି ମଣ୍ଡଳ ରୋଇଡ଼ା ସି ବ୍ଲକ ଅନ୍ତର୍ଗତ 2729 ଏକର ସଂରକ୍ଷିତ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବେ ବ୍ୟବହାର ନିମନ୍ତେ ନିର୍ଭରମ୍ ଖଣି କମ୍ପାନୀ ଦ୍ୱାରା ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ତେବେ ଦୀର୍ଘ ବର୍ଷ ହେଲା ସେଠାରେ ଖଣି ଉତ୍ତୋଳନ କରିଆସୁଥିବା ନିର୍ଭିରାମ କମ୍ପାନୀ ଗ୍ରାମବାସୀଙ୍କୁ ନିଯୁକ୍ତି ସୁଯୋଗ ଦେଉନଥିବା ବେଳେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଇନଥିବା ଅଭିଯୋଗ ହୋଇଥିଲା। ତେଣୁ ପ୍ରଭାବିତ ଟଣ୍ଟ ଗ୍ରାମବାସୀ ନର୍ଭିରାମ କମ୍ପାନୀର ଗ୍ରାମସଭାକୁ ବିରୋଧ ନିମନ୍ତେ ପ୍ରସ୍ତୁତ ହେଉଥିଲେ। ମାତ୍ର ଗ୍ରାମବାସୀଙ୍କୁ ଦମନ କରିବା ନିମନ୍ତେ ଟଣ୍ଟ ଗ୍ରାମର ବୁଧରାମ ମୁଣ୍ଡା ନାମକ ଜଣେ ଆଦିବାସୀଙ୍କୁ କମ୍ପାନୀ ଅଧିକାରୀ ହାଜତକୁ ପଠାଇ ଦେଇଥିଲେ। ଏଥିସହିତ ଗ୍ରାମସଭାକୁ ସଫଳ କରିବା ନିମନ୍ତେ ନର୍ଭିରାମ ଖଣି କମ୍ପାନୀ ଦ୍ୱାରା ଉପକୃତ ହେଉଥିବା କେତେକ ଖଣି ବ୍ୟବସାୟୀଙ୍କୁ ସହଯୋଗରେ 8-10 ଜଣ ଗ୍ରାମବାସୀ ଓ କିଛି ଭଡ଼ାଟିଆ ଲୋକଙ୍କୁ ନେଇ ଗ୍ରାମସଭାକୁ ସଫଳ ନିମନ୍ତେ ଉଦ୍ୟମ କରାଯାଇଥିଲା। ତେବେ ମାତ୍ର 3 ଜଣ ଗ୍ରାମବାସୀ ନିଜର ମତାମତ ପ୍ରଦାନ କରିଥିବା ବେଳେ 2 ଜଣ ଗ୍ରାମସଭାକୁ ବିରୋଧ କରିଥିଲେ। ତେବେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ନର୍ଭିରାମ କମ୍ପାନୀର ଚଞ୍ଚକତା ନୀତିକୁ ନିନ୍ଦା କରିବା ସହିତ ବିରକ୍ତି ପ୍ରକାଶ କରିଥିଲେ। ଫଳରେ ନର୍ଭିରାମ କମ୍ପାନୀର ପ୍ରସ୍ତାବିତ ଗ୍ରାମସଭାକୁ ସ୍ଥଗିତ ରଖାଗଲା। ତେଣୁ ନର୍ଭିରାମ କମ୍ପାନୀର ଗୁପ୍ତ ଚକ୍ରାନ୍ତ ଫେଲ୍ ମାରିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସାର, ଆଜି ଯୋଉ ଗ୍ରାମସଭା ହେଇଛି ଏଥିରେ କେତେ ଜଣ ସପୋର୍ଟ କରିଛନ୍ତି, କେତେ ଜଣ ବିରୋଧ କରିଛନ୍ତି? ଆମର କହିଥିଲେ, ଉପସ୍ଥାପନ କରିଥିଲେ, ସେଥିରୁ ଜଣେ ସମର୍ଥନ କରିଛି, 2 ଜଣ ଅପୋଜ କରିଛନ୍ତି। ଗ୍ରାମସଭାରେ କେତେ ଲୋକ ସାର ଆଜି ଉପସ୍ଥିତ ଥିଲେ? ଆପଣ ଦେଖୁଥିଲେ ଚେୟାର ସବୁ ଫାଙ୍କା ଦେଖୁଥିଲେ ନା? କ'ଣ ଭାବୁଛନ୍ତି ଗ୍ରାମସଭା ଆପଣଙ୍କର ସକ୍ସେସ ଅଛି ନା ଅନସକ୍ସେସ? ସକ୍ସେସ ନାହିଁ, ଅନସକ୍ସେସ ଅଛି। ଆମେ ଲେଖୁଛୁ ସ୍ଥଗିତ ହବୁ ନା? ଧନ୍ୟବାଦ। ସ୍ଥଗିତ କେମିତି ହବ? ସ୍ଥଗିତ କେମିତି ହବ? ସ୍ଥଗିତ ଏଟା କେମିତି ହବ ସାର? ଏଟା ତ ବିରୋଧ ହେଲା ନା ସାର? ହଁ, ଏଠି ତ କିଛି କେହି ଅଟକ୍ତ କରିନାହାନ୍ତି। ଏଇଟା ଲୋକ ଯଦି ଆସି ଏଠି ଆମର ପୋଲିସ ସଭାର ଉପସ୍ଥାପନ ହେଇକି ତାଙ୍କର କୁହନ୍ତେ ସାର। ଆପଣ ଯୋଉ ଚିଠି ହେଇଥିଲା ସାର, କେବେ ହେଇଥିଲା ସାର ଚିଠିଟା? 4 ମାସ ଆଗରୁ ପୁଛନ୍ତି। 4 ତାରିଖ ପୁଚାରେ କେତେ 23 ଗାଁ ଲୋକ କେବେ ଜାଣିଲେ ଆଜ୍ଞା? ସ୍ଥଗିତ ଆପଣ ଯୋଉ କହିଲେ, ସ୍ଥଗିତ ନା ସାର ବିରୋଧ ହେଲା ସାର? ଏଇଟା ସ୍ଥଗିତ ମାନେ ହିଁ ବିରୋଧ, ତାଙ୍କର 6 ମାସ ପରେ ଯାହା ଉପରେ ବିରୋଧ କହିଲେ ହବନି। ଯଦି ଥାଆନ୍ତେ ମେଜରିଟି ତାହେଲେ ଯଦି ସେଇଠୁ ହେଇଥାନ୍ତା ବିରୋଧ, ତାହେଲେ ବିରୋଧ ହେଇଥାନ୍ତା। ଏଇଟା ସ୍ଥଗିତ ହିଁ ରଖାଗଲା। କ'ଣ କରାଯିବ, ଆମେ ଏହାକୁ ପଠାଇଦେବୁ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ସିଏ ତାପରେ କ'ଣ କରିବେ, ଆଉ ଥରେ ଚିଠି କରିବେ, କ'ଣ କରିବେ ସମୟରେ ବିଚାର। ଆପଣଙ୍କର ଭୋଟର କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ ସକାଳ ଖବର।